नीता तते मते सॉरी कहि के पड़ै छी। प्लीज भौज मते केबे भूल बुझिबनी कि मते केबे भी घृणा करिवनी। ऋषि मामा जहाँ गले पचर किसी कथा अच्छे किसी कारण थी यही पारे से एमती किसी जानते जोटा तुम्हें जान से कौन मुझे जानी एटि की मीटिंग चली चल चल मम चल गले गोटे मीटिंग एबे रोन भाई आ चल मीटिंग कौन कह कथा कहूली कौन कहूली हाँ मुझे कह नी तो अरे मुझे देख ली तुम ये एका बस काले बोर हो से कंपनी दवापे चल आसे हाँ मुझे ये कॉफी भी होगी तुम्हें मम को विषय किसी गोटे कह कौन होता मना कौन कर हे ये लोकटा ठीक लोक नुह तो मुझे बचेवा कथा भाविला बेलू ये मत मार बाट कर रोहन तमें मो मम को विषय बेसि किसी गोटे कह कि नहीं कि कौन थी आम कफी पीबू तुम पीब कि रोहन भाई तुमको मिली बेमारीटा नहीं लगे प्लीज आमे गोटाए मिली को नहीं नाके दमे सारे आम को टेंशन दियो प्लीज ऋषि मत लगुच आम दीज भाग्य सामान तू मिली पाइ हाउ रोहन पाई जो भौणी हसरे हस मिशोच ता मनरे तुम्हें केते विष भरिकी अच्छे से कथा तुम जान केवल मो छुआ मु चुप रहा बाध्य हो मैडम आपण कुछ असुविधा है मो जदि से झीव पाख न जीवर था देखी था अवस्था कौन कर सर मुह देखिले से पूरा आशा छाड़ी विचारी मरण को आखि सामने देखला भी बंचीगला बंचीगला सीना किंतु ये डरटा ता भीतरे रही मुहरे से भयटा मते बहुत भल लगे गाड़ी बस मुझ थाना जी भूतखाना को मम मते बेले बेले भय लगे कहीं मु तुम पुओ जेहेतु मु तुम पुओ तुम कि गुण मो रक्त भी बहुत तो इट्स क्वाइट नेचुरल कि मु तुम भाया भी बिहेव कर पारिबी मम मु तो मना कर पारिबिन जे मु तुम पुओ नुह बोली तेणु तुम्हें भी मन पकाया दरकार नहीं तुम मो माँ बोली कहीं मम मु तुमको विश्वास कर प्लीज मम मु तुम सहित कथ तुम जाओ कहिल ना मॉम आई डोंट वांट टू टॉक टू यू प्लीज गो मामा मु बुझी पार्छी ऋषि व्यवहार आपन को बहुत कष्ट देछी
ଆପଣଙ୍କର ଲୋକମାନେ ଆଘାତ ଦେଲେ ସେଇଟା ବହୁତ କଷ୍ଟ ହୁଏ। ଆପଣ ଏଇଥିରୁ ବୁଝି ଯାଆନ୍ତୁ, ଆପଣ ଯେତେବେଳେ ଅନ୍ୟମାନଙ୍କ ସାଙ୍ଗରେ ଏଇଭଳିଆ ବ୍ୟବହାର କରୁଛନ୍ତି ସେମାନଙ୍କୁ କେତେ ଖରାପ ଲାଗୁଥିବ। ବିଶ୍ୱାସ ଥରେ ତ୍ରୁଟି ହେଲେ ସେଇଟା ଯୋଡ଼ି ହେବା ଏତେ ସହଜ ନୁହେଁ। ଋଷି ବିଶାଖା ବାବଦରେ ସତର୍କ ହୁଅ, ଆପଣ ଏଇଆ ଚାହୁଁଛନ୍ତି ତ? ବ୍ୟସ୍ତ ହୁଅନ୍ତୁ, ମୁଁ ଥିବା ଯାଏ ଋଷିର କିଛି ବି କ୍ଷତି ହେବାକୁ ଦେବିନି। ବିଶାଖା ଋଷିର କିଛି ବି କରିପାରିବନି। ହେଲେ ଆପଣ ମୋତେ ଗୋଟେ କଥା ଦିଅନ୍ତୁ, ପଛରେ ମୋତେ ଆପଣ ଧୋକା ଦେବେନି। ମୁଁ ମୋ ବାପା ମାଆଙ୍କ ବିଶ୍ୱାସ ହରାଇ ସାରିଛି, ଏବେ ଋଷି ଆଉ ଜେଜେମାଙ୍କ ବିଶ୍ୱାସ ଭାଙ୍ଗିବାକୁ ଚାହୁଁ। ରୋହନ, ଅସୁବିଧା କ'ଣ? ଦିଟା ଅସୁବିଧା, ଦୁଇ ମିନିଟ ପରେ କହିବୁ। ଆରେ ଇଏ ବୋଧେ ଝାଡ଼ା ଯିବ, ଗାଡ଼ି ରଖ। ତମେ ତମ ବାପା ମା ପାଖକୁ ଫେରିଛ? ଫେରିବି ତ ନିଶ୍ଚୟ, ହେଲେ ଫେରିବା ଆଗରୁ ଆପଣଙ୍କ ଝିଅର ମୁଣ୍ଡଟା ପୁରା ଠିକ୍ କରିକି ଯିବି। ଆକ୍ଚୁଆଲି ଆଜିକାଲି ତା ବ୍ରେନ୍ ଦରକାରଠୁ ଟିକେ ଅଧିକ କାମ କରୁଛି। ଏ ଅରୁନ୍ଧତୀ କି ତମେ କୋଉଠି ଲୁଚିକି ରଖିଥିଲ? କଥା ଦିଅ, କେବେ ଆଉ ବଦଳିବନି। କଥା ଦଉଛି, ମୋ ମେଡିସିନଟା ଦିଅ। କୋଉ ମେଡିସିନ? ନାଇଁ ମାନେ ମେଡିସିନ ଖାଇବା ସମୟ ହେଇଗଲାଣି ତ ସେଥିପାଇଁ କହିଲି। ଆକ୍ଚୁଆଲି ନା ମୋ ଯିବାକୁ ଇଚ୍ଛା ହେଉନି, ଟେବୁଲ ଉପରେ ଅଛି, ଟିକେ ଆଣିଦେବ? ହଁ, ତମେ ସୁଅ, ମୁଁ ନେଇକି ଆସୁଛି। କାହିଁକି କହିଲି ଜାଣିଛ? ତମେ ନା ମୋ ପ୍ରିୟା ହେଇଯାଇଛ। ଆଚ୍ଛା ହଉ, ତମେ ସୁଅ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ଏମାନେ ତ ଶୋଇଛନ୍ତି, ସଲୁନି କାହିଁ? ସନିକି ଧରିନି, ତମ ରାଣ। ମୁଁ ସନି କଥା ପଚାରିବାକୁ ଆସିନି, ଆଉ ମୁଁ ମୋ ଝିଅ କଥା ପଚାରିବାକୁ ଆସିଛି। ତମ ଝିଅ? ତା ମାନେ ତମ ଘରେ କଣ ସମସ୍ତେ ଜଣେ ଜଣେ କ୍ରିମିନାଲ? ତମର ସେ ଯୋଉ ଆର ଥାନା ବାବୁ ଗୋଟେ ଛୋଟ ଝିଅଟିକୁ ଏଠି ଅଟକେଇ ରଖିଥିଲେ, କୁଆଡେ ହେଲା ସେ ଝିଅ? ସିଏ ହେଲା ମୋ ସାଙ୍ଗର ଝିଅ, ଜଲ୍ଦି ତାକୁ ପଚାରନ୍ତୁ ସେ ଝିଅକୁ କୁଆଡେ ରଖିଛନ୍ତି, ନହେଲେ ଦେଖିବେ। ନା ନା
ଦେଖ ସତ କଥାଟା ହେଉଛି ତା ବିଷୟରେ ମୁଁ କିଛି ଜାଣିନି। ସେ ଛୁଆ ବିଷୟରେ ମୁଁ କେମିତି ଜାଣିବି? ତାଙ୍କର ଡ୍ୟୁଟି ସରିଗଲା, ସେ ଘରକୁ ପଳାଇଗଲେ। କାଲି ଆସନ୍ତୁ, ତାଙ୍କ ପାଖରୁ ଅସଲ କଥାଟା ବୁଝିକି ତମକୁ କହିବି। ସାର୍, ମୁଁ ଜାଣିଛି ସେ ଝିଅ କୋଉଠି। ଆରେ ସେ ଅନ୍ଧାରରେ ବସ। ଆରେ ସରିଲା, ସେମାନେ ଭଲ ଲୋକ ବୋଲି ତମେ କଣ ନିଶ୍ଚିତ? ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ, ମୁଁ ତମକୁ କୌଣସି ପ୍ରକାରରେ ସାହାଯ୍ୟ କରିବା କଥା ନୁହଁ। ତମରି ପାଇଁ ସେ ଶନି ଏଠୁ ଖସି ଚାଲିଗଲା। ସେଥିପାଇଁ ମୋ ଉପର ଅଫିସର ମାନେ ମୋତେ ଯେଉଁ ସୋଧା ସୋଧିଛନ୍ତି ସେ କଥା କେବଳ ମୁଁ ହିଁ ଜାଣେ। ଅନ୍ୟ କାହାର ଝିଅ ପାଇଁ ତମେ ଏବେ ଯେତିକି କରୁଛ ସେଇଟା ବହୁତ ବଡ଼ କଥା। ଆଜିକାଲି ଦୁନିଆରେ କିଏ କରୁଛି? ମୁଁ ଖାଲିଟାରେ କରୁନି, ମୋର ସେଥିରେ ଗୋଟେ ସ୍ୱାର୍ଥ ଅଛି। ସ୍ୱାର୍ଥ? ଆଜ୍ଞା।
ତମେ କ'ଣ ଜାଣିନ, ଗୋଟେ ଛୁଆ ଯାହା ବେକରେ ଗୋଟେ ଆଇ ଡି କାର୍ଡ଼ ଅଛି ତାର ବାପା ମାଆଙ୍କର ପରିଚୟ ଅଛି, ତାକୁ ଏମିତି ଆଣି ଅନାଥାଶ୍ରମରେ ରଖିପାରିବନି। ଯାଇକି ତା ବାପାଙ୍କ ସହିତ କଥାବାର୍ତ୍ତା ହେବ, ପଚାରି ବୁଝିବ, ଜାଣିଛ ନା ନାହିଁ? ଜାଣିଛି ସାର। ଜାଣିଛ ତ ଭୁଲ କଲ କାହିଁକି? ଆପଣଙ୍କ ଅଫିସର କହିଲେ ପରା ତାଙ୍କ ବାପା ତାଙ୍କୁ ସ୍ୱୀକାର କରୁନାହାନ୍ତି। ଋଷିରାଜ ରଥ ଏ ଛୁଆର ବାପା ବୋଲି ତା ବେକରେ ଯୋଉ କାର୍ଡ ଅଛି ସେଥିରେ ଲେଖା ଅଛି, ସେ ନିଜେ ଏ ଝିଅକୁ ତାଙ୍କ ଝିଅ ବୋଲି ସ୍ୱୀକାର କରୁନାହାନ୍ତି। ବଡ଼ ଲୋକଙ୍କର ବଡ଼ କାରବାର, କିଛି ବୁଝିପାରୁଛ? ମିଛ କଥା, ତା ବାପା ତାକୁ ସ୍ୱୀକାର କରୁଛନ୍ତି। ଆପଣ କେମିତି ଜାଣିଲେ? ତା ବାପା ମୋ ସ୍ୱାମୀ, ମୁଁ ଜାଣିବିନି ତ ଆଉ କିଏ ଜାଣିବ? ତମେ କ'ଣ ଝିଅର ମା? ଆରେ ତମେ ଏତେ କଥା କ'ଣ ପଚାରୁଛ? ବେନ୍ ଢଙ୍ଗରେ ଆଣିକି ରଖିଛ, ପୁଣି ଯୁକ୍ତି କରୁଛ? କହିଲି ପରା ସେ ଝିଅ କ'ଣ, ଜଲ୍ଦି ଆଣୁଛି ସାର। ଆସିଗଲା ସାର।